ହାଇଦ୍ରାବାଦକୁ ହାଇଦ୍ରାବାଦର ଘରେ ହରେଇଲା ଲକ୍ଷ୍ନୌ ସୁପର ଜାଏଣ୍ଟ। ହଁ ସାଙ୍ଗମାନେ, ଆଜି ହାଇଦ୍ରାବାଦ ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟ ଭିତରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ଲକ୍ଷ୍ନୌ ସୁପର ଜାଏଣ୍ଟ ଟସ୍ ଜିତି ବୋଲିଂ ଚେଞ୍ଜ କରିଥିଲା। ହାଇଦ୍ରାବାଦ ବ୍ୟାଟିଂ। ହାଇଦ୍ରାବାଦ ପକ୍ଷରୁ ତାପରେ ସେ 7 ରନ୍ ଅଭିଷେକ ଶର୍ମା ଡକ୍ ହେଇଥିଲା ଓ ଏହି 2 ୱିକେଟ୍ ମହମ୍ମଦ ସାମି ନେଇଥିଲେ। ତାପରେ ଇଶାନ କିଶାନ କ୍ୟାପ୍ଟେନ୍ ଯିଏ ପ୍ରିନ୍ସ ଯାଦବଙ୍କ ବୋଲ୍ଡ କରିଦେଇଥିଲେ ପ୍ରିନ୍ସ ଯାଦବ। ତାପରେ ହେନରୀ କ୍ଲାସନ୍ 62 ରନ୍ ଆଉ ନୀତିଶ କୁମାର ରେଡ୍ଡି 56 ରନ୍ ମାରି ଟିମ୍କୁ 156ରେ 9 ୱିକେଟ୍ ହରାଇ 20 ଓଭରରେ ମାରିଥିଲେ। और ବୋଲରରେ ମହମ୍ମଦ ସାମି 2 ୱିକେଟ୍, ଅଭେଶ ଖାନ୍ 2 ୱିକେଟ୍, ପ୍ରିନ୍ସ ଯାଦବ 2 ୱିକେଟ୍ ଆଉ ଦିଗ୍ବିଜୟ ଶେଟ୍ଟି 1 ୱିକେଟ୍ ନେଇଥିଲେ। ତାପରେ ଲକ୍ଷ୍ନୌ ସୁପର ଜାଏଣ୍ଟର ବ୍ୟାଟିଂ ଷ୍ଟାର୍ଟ ହେଇଥିଲା। ପ୍ରଥମେ ହିଁ ଏଡମ୍ ମାର୍କମ୍ନେ 45 ରନ୍ର ଭଲ ସ୍କୋର ପିଟିଥିଲେ। ତାପରେ ମିଚେଲ ମାର୍ସ 14 ରନ୍ ମାରି ଆଉଟ୍ ହେଇଯାଇଥିଲେ। ତାପରେ ରିଷଭ ପନ୍ତ ଆସି କ୍ୟାପ୍ଟେନ୍ ବାରି ଚେଜ୍ ମାଷ୍ଟର ହୋଇ 68 ରନ୍ର ଗୋଟେ ଭଲ ଇନିଂସ ଖେଳିଥିଲେ। ଏହି ଫଳରେ 160 ରନ୍ ମାରି ଟିମ୍ ବୋଲରରେ ଶିବମ କୁମାର 2 ୱିକେଟ୍ ଆଉ ହର୍ଷ ଦୁବେ 2 ୱିକେଟ୍ ନେଇଥିଲେ। ଆପଣଙ୍କୁ କ'ଣ ଲାଗୁଛି ହାଇଦ୍ରାବାଦ ପର ମ୍ୟାଚ୍ରେ ରିଟର୍ଣ୍ଣ ହୋଇପାରିବ?